ନମସ୍କାର, ସୁପ୍ରଭାତ ଦର୍ଶକ ବନ୍ଧୁ। ଆପଣ ମାନ ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି। ଆପଣମାନଙ୍କର ଯାହା ବି ସମସ୍ୟା ଅଛି, ଯେମିତିକି ଆପଣଙ୍କର ଯାହା ବି ସମସ୍ୟା ଶିକ୍ଷାକୁ ନେଇକି ଅଛି, ଆପଣଙ୍କର ଚାକିରିକୁ ନେଇକି ଅଛି, ବିବାହକୁ ନେଇକି ଅଛି, ଆପଣ ଆମକୁ କଲ୍ କରିପାରିବେ। ଆଉ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବର୍ରେ ଆପଣ ଆମକୁ କଲ୍ କରନ୍ତୁ। ପ୍ରତ୍ୟେକ ସମସ୍ୟାର ଆପଣଙ୍କର ସଠିକ୍ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଛନ୍ତି, ବର୍ତ୍ତମାନ ସପ୍ତାହରେ ଆମେ ଶିକ୍ଷା ବୃତ୍ତି ଚାକିରିକୁ ନେଇକି ବିଚାର କରୁଛନ୍ତି। ଶିକ୍ଷା ବୃତ୍ତି ଚାକିରି ଗୋଟେ ଆପଣଙ୍କର ଫ୍ୟୁଚର୍ରେ ଗୋଟେ ବହୁତ ବଡ଼ ଦରକାରୀ ଜିନିଷ, ଆପଣଙ୍କୁ ଯେଉଁଟାକି ଜାଣିବା ପାଇଁ ଆପଣଙ୍କୁ ସବୁବେଳେ ଇଚ୍ଛା ରଖିଥାନ୍ତି। ଯେମିତିକି ବର୍ତ୍ତମାନ ଆପଣଙ୍କର କିଛି ଏଜୁକେସନ୍ ବିଷୟରେ ଆମେ ବିଚାର କରୁଛନ୍ତି, ଯେମିତିକି ଇଞ୍ଜିନିୟରିଂ ଏକ୍ଜାମ୍କୁ ନେଇକି ଆମେ ଚର୍ଚ୍ଚା କରୁଛନ୍ତି। ଇଞ୍ଜିନିୟରିଂ ଏକ୍ଜାମ୍ ଯେମିତିକି ଗତ ସପ୍ତାହରେ ଆମେ କିଛି ବିଷୟବସ୍ତୁ ଉପରେ ଦୃଷ୍ଟିପାତ କରିଥିଲେ, ଯେମିତିକି ଇଞ୍ଜିନିୟରିଂ ଏକ୍ଜାମ୍କୁ ଯିବା ପାଇଁ ପ୍ରଥମେ ଆପଣ ଦେଖନ୍ତୁ ଆପଣଙ୍କ ଲଗ୍ନ, ଲଗ୍ନାଧିପତି, ଲଗ୍ନାଧିପତି କେତେ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନାଧିପତି ଆପଣଙ୍କର ଫିଫ୍ଥ ହାଉସ୍ରେ କେତେ ଷ୍ଟ୍ରଙ୍ଗ୍ ଅଛି, ଫିଫ୍ଥ ହାଉସ୍ର ଲର୍ଡ଼ କେତେ ଷ୍ଟ୍ରଙ୍ଗ୍ ଅଛି, ତାପରେ ଦେଖନ୍ତୁ ଟେନ୍ଥ ହାଉସ୍ର ଲର୍ଡ଼ କେତେ ଷ୍ଟ୍ରଙ୍ଗ୍ ଅଛି। ଯଦି ଆପଣଙ୍କ ଟେନ୍ଥ ହାଉସ୍ର ଲର୍ଡ଼ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନାଧିପତି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣ ଯାଇପାରିବେ ଇଞ୍ଜିନିୟରିଂ ଏକ୍ଜାମ୍ ପାଇଁ। ତାପରେ ଆପଣ ଦେଖନ୍ତୁ ଆପଣଙ୍କର ଦଶା କେମିତି ଭଲ ଅଛି, ଆପଣଙ୍କର ଦଶା ନା ଆପଣଙ୍କର ଅନ୍ତର୍ଦଶା ପ୍ରତ୍ୟନ୍ତର୍ଦଶା କେତେ ଭଲ ଅଛି, ଦେଖିକି ଆପଣ ଜାଣିପାରିବେ ଆପଣ ଇଞ୍ଜିନିୟରିଂ ଏକ୍ଜାମ୍ ପାଇଁ ବହୁତ ଭଲ ଅଛି। ତାପରେ ଆପଣଙ୍କ ହରୋସ୍କୋପ୍ରେ ଯଦି ଆପଣ ଯାଉଛନ୍ତି ଇଞ୍ଜିନିୟରିଂ ପାଇଁ, ତାପରେ ଦେଖନ୍ତୁ ଇଞ୍ଜିନିୟରିଂ ପ୍ଲାନେଟ୍ ଆପଣଙ୍କର ମଙ୍ଗଳ, ଶନି, ରାହୁ, କେତୁ। ମଙ୍ଗଳ, ଶନି, ରାହୁ, କେତୁ ଯଦି ଆପଣଙ୍କ ଜାତକରେ ଲଗ୍ନ କେନ୍ଦ୍ର ତ୍ରିକୋଣରେ ଉଚ୍ଚ ଅବସ୍ଥା ରହୁଛି, ତାହେଲେ ଆପଣ ଇଞ୍ଜିନିୟରିଂ ପାଇଁ ଯାଇପାରିବେ। ଇଞ୍ଜିନିୟରିଂ ଏକ୍ଜାମ୍ ପାଇଁ ବିଶେଷ କରି କିଛି ରାଜଯୋଗ ଦେଖାଯାଏ, ଯେମିତିକି ବୁଧାଦିତ୍ୟ ଯୋଗ, ଆପଣଙ୍କର ସୂର୍ଯ୍ୟ ବୁଧ ଯଦି ଆପଣଙ୍କର ଫିଫ୍ଥ ହାଉସ୍ରେ ରହୁଛି, ଫିଫ୍ଥ ହାଉସ୍ରେ କନେକ୍ସନ୍ ରହୁଛି, ତାହେଲେ ଆପଣ ଇଞ୍ଜିନିୟରିଂ ପାଇଁ ଯାଇପାରିବେ। ଇଞ୍ଜିନିୟରିଂ ସର୍ଭିସ୍ ଆପଣଙ୍କର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସର୍ଭିସ୍, ଯେଉଁଟାକି ଆପଣ ଫ୍ୟୁଚର୍ ପାଇଁ ବହୁତ ଭଲ ରହିଥାଏ। ଆଜ୍ଞା, ବର୍ତ୍ତମାନ ଆମ ସହିତ ଜଣେ କଲର୍ ଯୋଡ଼ି ହୋଇଛନ୍ତି ନୟାଗଡ଼ରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର ଆଜ୍ଞା। ଆଜ୍ଞା ସାର୍, କୁହନ୍ତୁ। ମୋ ଫ୍ୟୁଚର୍ ବିଷୟରେ, ଜବ୍ ବିଷୟରେ ମୁଁ ଜାଣିବାକୁ ଚାହୁଁଛି। ଜନ୍ମ ତାରିଖ ହେଉଛି 19 ମେ 1994, ରାତି 10:30, ସ୍ଥାନ ରାଜସୁନାଖଳା। ଆଜ୍ଞା, କ'ଣ ଜାଣିବେ ସାର୍ ଜବ୍ ବିଷୟରେ? ମାନେ ଗଭର୍ଣ୍ଣମେଣ୍ଟ ଜବ୍ ହବ କି ପ୍ରାଇଭେଟ ଜବ୍ କରିବି, ମୁଁ ଏଟା କିଛି ଡିସିସନ୍ କରିପାରୁନି। କ'ଣ ପଢିଛନ୍ତି ସାର୍ ଆପଣ? ମୁଁ ବିଟେକ୍ କରିଛି। ଠିକ୍ ଅଛି, ଠିକ୍ ଅଛି ସାର୍। ହରୋସ୍କୋପ୍ ଦେଖିବେ ଆପଣଙ୍କର ଲଗ୍ନ, ଲଗ୍ନାଧିପତି ଆପଣଙ୍କର ବୃହସ୍ପତି, ଲଗ୍ନ ଆପଣଙ୍କର ବୃହସ୍ପତି, ଆପଣଙ୍କର ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କ 11th ହାଉସ୍ରେ ପୋଜିସନ୍ ରଖୁଛି, ବକ୍ରି ଅବସ୍ଥାରେ ଅଛି। ଆପଣଙ୍କ ଜାତକରେ ଆପଣଙ୍କ ରାଶି ସିଂହ ରାଶି, ପୂର୍ବା ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି 11/5, ଆପଣଙ୍କ ଜାତକ ବହୁତ ଭଲ ଅଛି। ଲଗ୍ନାଧିପତି ଯେହେତୁ 11th ହାଉସ୍ରେ ପୋଜିସନ୍ ରଖୁଛି, ଆପଣଙ୍କର ପ୍ରତ୍ୟେକ ଡିଜାୟର ଫୁଲଫିଲ୍ ହେବ, ଜବ୍ରେ କ୍ୟାରିୟର୍ ବହୁତ ଭଲ ରହିବ। ଆପଣଙ୍କର ସମୟ ମଧ୍ୟ ବର୍ତ୍ତମାନ ମଙ୍ଗଳ ଦଶା ଆସିବ 2020 ସେପ୍ଟେମ୍ବର ପରେ ପରେ, 29 ସେପ୍ଟେମ୍ବର 2020 ପରେ ପରେ ବହୁତ ଭଲ ଅଛି। ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ 12th ହାଉସ୍ ଲର୍ଡ଼, 5th ହାଉସ୍ ଲର୍ଡ଼ ମଙ୍ଗଳ ମଧ୍ୟ ଆପଣଙ୍କର 5th ହାଉସ୍ରେ ବହୁତ ଭଲ କଣ୍ଡିସନ୍ ଅଛି। ମେଷ ରାଶି ରହିଛି, ଯେଉଁଟାକି ଆପଣଙ୍କୁ ଟେକ୍ନିକାଲି ବହୁତ ଭଲ ଅଛି, ଟେକ୍ନିକାଲି ଏଜୁକେସନ୍ ବହୁତ ଭଲ ଆପଣଙ୍କର ହୋଇଥିବ। ବର୍ତ୍ତମାନ ଆପଣ 2020ରେ ଦେଖନ୍ତୁ, 29 ସେପ୍ଟେମ୍ବର 2020 ପରେ ପରେ ଆପଣଙ୍କୁ ମଙ୍ଗଳ ଦଶା ଆସୁଛି, ଯେଉଁଟାକି 8 ବର୍ଷ ପର୍ଯ୍ୟନ୍ତ ଚାଲିବ। ମଙ୍ଗଳ ଆପଣଙ୍କ ନବାଂଶରେ ମଧ୍ୟ ସୌଗ୍ରୀ ଅବସ୍ଥାରେ ଅଛି, ଆପଣଙ୍କୁ ଇଞ୍ଜିନିୟରିଂ ଆପଣଙ୍କର କ୍ୟାରିୟର୍ ବହୁତ ଭଲ ରହିବ, ଜବ୍ ମଧ୍ୟ ବହୁତ ଭଲ ଅଛି। ପ୍ରାଇଭେଟ୍ରେ ଦେଖନ୍ତୁ ବହୁତ ଭଲ ରହିବ, କିଛି କମ୍ପାନୀ ରିଲେଟେଡ୍ ଆପଣଙ୍କୁ ଜବ୍ ଆସିବ, ଅଫର୍ ଆସିବ। ଆପଣ ଦେଖନ୍ତୁ 29 ସେପ୍ଟେମ୍ବର ପରେ ପରେ ବହୁତ ଭଲ ଅଛି ଜବ୍ କ୍ୟାରିୟର୍। ଗୋଟେ ପ୍ରତିକାର ମଧ୍ୟ ଆପଣ କରିପାରିବେ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର ଗୋଟେ ୟେଲୋ ସଫାର ପିନ୍ଧନ୍ତୁ, ଯେଉଁଟାକି ଜବ୍ ପାଇଁ କ୍ୟାରିୟର୍ ପାଇଁ ବହୁତ ଭଲ ହେବ ଆପଣଙ୍କର। ଆଜ୍ଞା, ଆଉ ଜଣେ କଲର୍ ଯୋଡ଼ି ହୋଇଛନ୍ତି ଆମ ସହିତ, ଚୈତନ୍ୟ ବାବୁ ବେଙ୍ଗଲୋରରୁ। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, ନମସ୍କାର ଆଜ୍ଞା, କୁହନ୍ତୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ ସାର୍। 25 ମାର୍ଚ୍ଚ 1983 ଦିନ 10:32 ପଚିଶ ଆଜ୍ଞା ଆଜ୍ଞା 25 ମାର୍ଚ୍ଚ 1983 ଦିନ 10:32 ଆଜ୍ଞା ଟାଇମ୍ ଇଏ କୁହନ୍ତୁ, ପ୍ଲେସ୍ କୁହନ୍ତୁ। ଆଜ୍ଞା, ପ୍ରଶ୍ନ କୁହନ୍ତୁ ସାର୍। ମୋ ଚାକିରି, ମୋ ଏୟାରଲାଇନ୍ର କଷ୍ଟମ୍ ସର୍ଭିସ୍ ଅଛି 7 ବର୍ଷ ଧରି ଏୟାର ଇଣ୍ଡିଆର। ଚାକିରି ମୋର ସ୍ଥିର ରହିବ ନା ପରିବର୍ତ୍ତନ ହବ, ଏବଂ ମୋ ଫାଇନାନ୍ସିଆଲ ବିଷୟରେ ମୋତେ କୁହନ୍ତୁ ପ୍ଲିଜ୍।
ଠିକ୍ ଅଛି ଠିକ୍ ଅଛି ସାର୍, ଆପଣଙ୍କ ହରସ୍କୋପ୍ ଦେଖିବେ ଆପଣଙ୍କର ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କର ଦ୍ୱାଦଶ ସ୍ଥାନରେ ପୋଜିସନ୍ ରଖୁଛି, ନବାଂଶରେ ମଧ୍ୟ ସିଂହ ରାଶିରେ ପୋଜିସନ୍ ରଖୁଛି, ଶୁକ୍ର ବର୍ତ୍ତମାନ ଆପଣଙ୍କର ବୃହସ୍ପତିର ପୂର୍ଣ୍ଣ ଦୃଷ୍ଟି ରହିଛି, ବହୁତ ଭଲ ଆପଣଙ୍କ ଲଗ୍ନ, ବହୁତ ଭଲ ଇଣ୍ଡିଭିଜୁଆଲ୍, ସେଭେନ୍ଥ ହାଉସ୍ର ବୃହସ୍ପତିର ପୋଜିସନ୍ ରଖୁଛି, ବହୁତ ଭଲ ଇଣ୍ଡିଭିଜୁଆଲ୍, ଜବ୍ ପାଇଁ ପଚାରୁଛନ୍ତି। ଟେନ୍ଥ ହାଉସ୍ ଦେଖିବା, ଟେନ୍ଥ ହାଉସ୍ର ଲର୍ଡ଼ ଆପଣଙ୍କ ହରସ୍କୋପ୍ରେ, ସିକ୍ସଥ ହାଉସ୍ରେ ଉଚ୍ଚ ଅବସ୍ଥାରେ ବକ୍ରି ଅଛି, ଜବ୍କୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ବର୍ତ୍ତମାନ ସମୟ ସେୟା ଚାଲିଛି, ଶୁକ୍ରର କେତୁରେ ଶନି ଚାଲିଛି, ବର୍ତ୍ତମାନ ସମୟ ଆଗକୁ 2020 ନଭେମ୍ବର ପରେ ପରେ 15 ନଭେମ୍ବର 2020 ପରେ ପରେ ଆପଣଙ୍କର ସୂର୍ଯ୍ୟଦଶା ଆସିବ। ସୂର୍ଯ୍ୟ ଆପଣଙ୍କର ଫୋର୍ଥ ହାଉସ୍ର ଲର୍ଡ଼ ଇଲେଭେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ସୂର୍ଯ୍ୟ ନବାଂଶରେ ବହୁତ ଭଲ କଣ୍ଡିସନ୍ ଅଛି, ଶୁକ୍ର ତୁଳାରାଶିରେ, ସୂର୍ଯ୍ୟ ତୁଳାରାଶିରେ ଅଛି, ଶୁକ୍ର ବହୁତ ଭଲ କଣ୍ଡିସନ୍ ଅଛି, ଆପଣଙ୍କ ଫ୍ୟୁଚର ବହୁତ ଭଲ ରହିବ, ଜବ୍ ମଧ୍ୟ ବହୁତ ଭଲ ଅଛି। ଗୋଟେ ପ୍ରତିକାର ଆପଣ କରନ୍ତୁ, ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ପାନା ପିନ୍ଧନ୍ତୁ, ଫ୍ୟୁଚର ବହୁତ ଭଲ ରହିବ, କ୍ୟାରିୟର ବହୁତ ଭଲ ରହିବ ଆପଣଙ୍କର। ଆଜ୍ଞା, ଆଉ ଜଣେ କଲର୍ ଅଛନ୍ତି କେନ୍ଦ୍ରାପଡ଼ାରୁ, ତାଙ୍କ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା, କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ ସାର୍। 21/1/1978। ଆଜ୍ଞା, ଟାଇମ୍ କୁହନ୍ତୁ ସାର୍। ଟାଇମ୍ ସାର୍ ସେତେବେଳେ ଟାଇମ୍ ତ ଦେଖିନାହାନ୍ତି ମୁଁ। କେତେ ସମୟ କୁହନ୍ତୁ ସାର୍, ସକାଳ କେତେ? ସକାଳ 8 ଘଣ୍ଟା ହବ। ଆପଣ ରାଶି କହିଲେ? ମକର। ଠିକ୍ ଅଛି ଠିକ୍ ଅଛି ଆଜ୍ଞା, ହରସ୍କୋପ୍ ଦେଖିବା ଆପଣଙ୍କର, ଆପଣଙ୍କର ଲଗ୍ନ ଆପଣଙ୍କର ମକର ଲଗ୍ନ, ମକର ରାଶି ଆପଣଙ୍କର ଜାତକରେ ବହୁତ ଭଲ ଯୋଗ ଅଛି, ବହୁତ ଭଲ ଆପଣଙ୍କର ହରସ୍କୋପ୍। ଆପଣଙ୍କର ଟେନ୍ଥ ହାଉସ୍ ଦେଖିବା ଜବ୍ ପାଇଁ, ଜବ୍ର ଆପଣଙ୍କ ଜବ୍ର ଲର୍ଡ଼ ଆପଣଙ୍କ ଶୁକ୍ରର ପୋଜିସନ୍ ନେଉଛି, ଲଗ୍ନରେ ବହୁତ ଭଲ ଅଛି ହରସ୍କୋପ୍ ଆପଣଙ୍କର। ବର୍ତ୍ତମାନ ଶୁକ୍ର ଦଶା ଆସିବ 2021 ମେ ପରେ ପରେ, ବହୁତ ଭଲ ଆପଣଙ୍କର ଜବ୍ ରହିବ, କ୍ୟାରିୟର ମଧ୍ୟ ବହୁତ ଭଲ ରହିବ ଆପଣଙ୍କ ହରସ୍କୋପ୍ରେ। ଜବ୍ ଜବ୍ ପାଇଁ, କ୍ୟାରିୟର ପାଇଁ, ହେଲ୍ଥ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର ଗୋଟେ ଜିର୍କନ୍ ପିନ୍ଧନ୍ତୁ, ଯେଉଁଟାକି 5 କ୍ୟାରେଟ୍ର, ଫ୍ୟୁଚର ବହୁତ ଭଲ ରହିବ, କ୍ୟାରିୟର ବହୁତ ଭଲ ରହିବ। ବ୍ଲାକ୍ କଲର୍କୁ ଏଭଏଡ଼ କରନ୍ତୁ, ପ୍ରତ୍ୟେକ ଦିନ ଶନିଙ୍କ ବୀଜମନ୍ତ୍ର ଜପ କରନ୍ତୁ, ଓଂ ଖାଂ ଖିଂ ଖୌଂ ଶ ଶନିଶ୍ଚରା ନେମ, ବହୁତ ଭଲ ରହିବ ଫ୍ୟୁଚର ଏବଂ କ୍ୟାରିୟର ଆପଣଙ୍କର। ଯେମିତିକି ଆମେ ଇଞ୍ଜିନିୟରିଂ ଏକ୍ଜାମ୍ ବିଷୟରେ ଚର୍ଚ୍ଚା କରୁଛନ୍ତି ଆଜି, ଇଞ୍ଜିନିୟରିଂ ଏକ୍ଜାମ୍ ପାଇଁ ଆମେ ଦେଖିବା ଆପଣଙ୍କର ଯେମିତିକି ହରସ୍କୋପ୍ରେ ଲଗ୍ନ, ଥାର୍ଡ଼ ହାଉସ୍, ଫିଫ୍ଥ ହାଉସ୍, ନାଇନ୍ଥ ହାଉସ୍, ଆପଣଙ୍କର ଟେନ୍ଥ ହାଉସ୍। ଟେନ୍ଥ ହାଉସ୍ରେ ଯଦି ଆପଣଙ୍କର ଟେକ୍ନିକାଲ୍ ପ୍ଲାନେଟ୍ ମଙ୍ଗଳ, ଶନି, ରାହୁ କେତୁର ପୋଜିସନ୍ ନେଉଛି, ସେତେବେଳେ ଆପଣ ଇଞ୍ଜିନିୟରିଂ ପାଇଁ ବହୁତ ଭଲ ରହିଥାଏ ଫ୍ୟୁଚର ଏବଂ କ୍ୟାରିୟର। ଇଞ୍ଜିନିୟରିଂ ଏକ୍ଜାମ୍ ଆପଣ ଦେଖନ୍ତୁ, IIT ଯେତେବେଳେ ଆପଣଙ୍କର ସର୍ଭିସ୍ ପାଇଁ ଆପଣ ଟ୍ରାଏ କରୁଛନ୍ତି, ଏକ୍ଜାମ୍ ପାଇଁ ଟ୍ରାଏ କରୁଛନ୍ତି, GIIT, ସେଥିପାଇଁ ଆପଣ ହରସ୍କୋପ୍ରେ ଫିଫ୍ଥ ହାଉସ୍ ବହୁତ ଷ୍ଟ୍ରଙ୍ଗ ରହିବାର ଦରକାର, ମଙ୍ଗଳ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର, ଶନି ବହୁତ ଷ୍ଟ୍ରଙ୍ଗ ରହିବା ଦରକାର। ଯଦି ମଙ୍ଗଳ ଶନି ଆପଣଙ୍କ ଜାତକରେ ବହୁତ ଭଲ କଣ୍ଡିସନ୍ ଅଛି, ଯେମିତିକି ମଙ୍ଗଳ ଆପଣଙ୍କର ଲଗ୍ନ କେନ୍ଦ୍ର ତ୍ରିକୋଣ ସୋଗ୍ରୀ ଉଚ୍ଚ ଅବସ୍ଥାରେ ଅଛି, ତ ସେଠି ଆପଣଙ୍କ ରୋଚକ ମହାପୁରୁଷ ଯୋଗ ହେଉଛି, ଆପଣଙ୍କୁ ଟେକ୍ନିକାଲି ଆପଣଙ୍କ ଟେକ୍ନିକାଲ ଏକ୍ଜାମ୍ ପାଇଁ ବହୁତ ଭଲ ରହିବ। ଶନି ଯଦି ବହୁତ ଭଲ ଅଛି, ଲଗ୍ନ କେନ୍ଦ୍ର ତ୍ରିକୋଣ ଶନି ଯଦି ଆପଣଙ୍କର ଉଚ୍ଚ ଅଛି, କେନ୍ଦ୍ର ତ୍ରିକୋଣ ଉଚ୍ଚ ସୋଗ୍ରୀ ଅବସ୍ଥାରେ ଅଛି, ସେଠି ଆପଣଙ୍କର ଶଶକ ମହାପୁରୁଷ ଯୋଗ ହେଉଛି, ଟେକ୍ନିକାଲି ବହୁତ ଭଲ ଷ୍ଟ୍ରଙ୍ଗ ରହିବ ଆପଣ ଜବ୍କୁ କ୍ରାକ୍ କରିବା ପାଇଁ, ଆପଣଙ୍କୁ ଏଜୁକେସନ୍ରେ ଜି ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ ବହୁତ ଭଲ ରହିବ ଫ୍ୟୁଚର ଏବଂ କ୍ୟାରିୟର। ଦେଖନ୍ତୁ ତାପରେ ଆପଣଙ୍କୁ ଯେମିତି ଆମେ ସ୍ପେଶିଆଲାଇଜେସନ୍ ଦେଖିବା ଟେକ୍ନିକାଲ ସେକ୍ଟରରେ, ସେଥିପାଇଁ ଆପଣ ମେକାନିକାଲ ଇଞ୍ଜିନିୟରିଂ ଯେତେବେଳେ ଟ୍ରାଏ କରୁଛନ୍ତି, ସେତେବେଳେ ଦେଖନ୍ତୁ ମେକାନିକାଲ ଟେକ୍ନିକାଲ ପ୍ଲାନେଟ୍ ଯେତେବେଳେ ଆପଣଙ୍କର ମଙ୍ଗଳ, ଶନି ଏବଂ ବୁଧର ଇନ୍ଫ୍ଲୁଏନ୍ସ ରହୁଛି, ମଙ୍ଗଳର ଇନ୍ଫ୍ଲୁଏନ୍ସ, ଶନିର ଇନ୍ଫ୍ଲୁଏନ୍ସ, ବୁଧର ଇନ୍ଫ୍ଲୁଏନ୍ସ, ଯେତେବେଳେ ଆପଣଙ୍କ ଟେନ୍ଥ ହାଉସ୍ ଉପରେ ରହୁଛି, ଟେନ୍ଥ ହାଉସ୍ର ଲର୍ଡ଼ ଉପରେ ରହୁଛି, ସିକ୍ସଥ ହାଉସ୍ର ରହୁଛି, ସିକ୍ସଥ ହାଉସ୍ର ଲର୍ଡ଼ ଉପରେ ରହୁଛି, ଫିଫ୍ଥ ହାଉସ୍ ଉପରେ, ଫିଫ୍ଥ ହାଉସ୍ର ଲର୍ଡ଼ ଉପରେ ଲଗ୍ନ ଏବଂ ଲଗ୍ନର ଲର୍ଡ଼ ଉପରେ ରହୁଛି, ସେତେବେଳେ ଆପଣଙ୍କୁ ମେକାନିକାଲ ଇଞ୍ଜିନିୟରିଂ ପାଇଁ ବହୁତ ଭଲ ରହିଥାଏ। ମେକାନିକାଲ ଇଞ୍ଜିନିୟରିଂରେ ପ୍ରପର୍ ପୋଜିସନ୍ ପାଇବା ପାଇଁ ଆପଣ ଦେଖନ୍ତୁ ସୂର୍ଯ୍ୟ କେତେ ଭଲ କଣ୍ଡିସନ୍ ଅଛି, ସେଠି ଆପଣ ଜାଣିପାରିବେ ବହୁତ ଭଲ ରହିବ ଫ୍ୟୁଚର। ଗୋଟେ କଲର୍ ଅଛନ୍ତି, ତାଙ୍କ କଲ୍ ନେଇଯିବା। ହ୍ୟାଲୋ, ସଦାଶିବ ବାବୁ କୁହନ୍ତୁ ସାର୍। ନମସ୍କାର ନମସ୍କାର। 16 ସେପ୍ଟେମ୍ବର 1992। ଆଜ୍ଞା, ଟାଇମ୍ କୁହନ୍ତୁ ସାର୍। ଟାଇମ୍ ହେଲା 1 PM। ଆଜ୍ଞା, ପ୍ଲେସ୍ ସାର୍ ହେଲା କଟକ, ଓଡ଼ିଶା। ଆଜ୍ଞା, ପ୍ରଶ୍ନ କୁହନ୍ତୁ ସାର୍। ସାର୍, ମୁଁ ଏ ବର୍ଷ MBA ପାସ୍ ଆଉଟ୍ ଗୋଟେ ରେପୁଟେଡ଼ କଲେଜରୁ। ଆଜ୍ଞା, ଆଣ୍ଡ ମୁଁ ଏବେ ଜବ୍ ଟିକେ ପ୍ରୋବ୍ଲେମ୍ ରହୁଛି, ତ ସେ ଜବ୍ ପ୍ରୋବ୍ଲେମ୍ କେବେ ଲାଇଫ୍ରେ ସର୍ଟ ଆଉଟ୍ ହବ ନା ମୋତେ ବିଜନେସ୍ ଲାଇନ୍ରେ ଗଲେ ବି ପ୍ରଫିଟେବୁଲ୍ ହବ, ଯଦି ମୁଁ ସ୍ମଲ୍ ବିଜନେସ୍ କିଛି ଷ୍ଟାର୍ଟ କରୁଛି, ୟା ଜବ୍ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ୟା କିଛି ଗୋଟେ ରେପୁଟେଡ଼ ଜବ୍ ପାଇଁ ୱେଟ୍ କରିବା ଦରକାର, ଆଉ କେବେ ସେ ୱେଟ୍ ଫୁଲଫିଲମେଣ୍ଟ ହବ, ଫାଇନାନ୍ସିଆଲ ଷ୍ଟାବିଲିଟି କେବେ ଆସିବ?
ଠିକ୍ ଅଛି ଠିକ୍ ଅଛି ଆଜ୍ଞା, ଆପଣଙ୍କ ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ, ଆପଣଙ୍କ ଲଗ୍ନ ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କର 8th ହାଉସ୍ର ପୋଜିସନ୍ ସେ କେତୁ ସହିତ ଯୁକ୍ତ ହୋଇକି ଅଛି, ଜବ୍ ପାଇଁ ପଚାରୁଛନ୍ତି, କ୍ୟାରିୟର୍ ପାଇଁ ପଚାରୁଛନ୍ତି, 10th ହାଉସ୍ ଦେଖିବା, 10th ହାଉସ୍ର ଲର୍ଡ଼ର ପୋଜିସନ୍ ଦେଖିବା, 10th ହାଉସ୍ର ଲର୍ଡ଼ ଆପଣଙ୍କର ସୂର୍ଯ୍ୟ 10th ହାଉସ୍ର ପୋଜିସନ୍ ରଖୁଛି, ନବାଂଶର ଯଦି ଦେଖିବା ସୂର୍ଯ୍ୟ ଆପଣଙ୍କର ଧନୁରାଶିର ପୋଜିସନ୍ ରଖୁଛି, ବହୁତ ଭଲ ମଙ୍ଗଳ ସହିତ ଯୁକ୍ତ ହୋଇକି ଅଛି, ବହୁତ ଭଲ ଆପଣ MBA ପାଇଁ ଯାଇଛନ୍ତି। 2nd ହାଉସ୍ର ଲର୍ଡ଼ ବୃହସ୍ପତି ଆପଣଙ୍କର ବୁଧ ସହିତ କଞ୍ଜକ୍ସନ୍ ଅଛି, ଶୁକ୍ର ସହିତ କଞ୍ଜକ୍ସନ୍ ଅଛି, ବହୁତ ଭଲ MBA ପାଇଁ, କ୍ୟାରିୟର୍ ପାଇଁ ବହୁତ ଭଲ, ଜବ୍ କରୁଛନ୍ତି ବର୍ତ୍ତମାନ, ବହୁତ ଭଲ ଅଛି। ବର୍ତ୍ତମାନ 2021 ଜାନୁଆରୀ ପରେ ପରେ ଆହୁରି ଭଲ ଆସିବ, ବୃହସ୍ପତିର ସମୟ ଆସିବ, ବହୁତ ଭଲ ରହିବ। ବିଜନେସ୍ ପାଇଁ ଯଦି ଆପଣ ଟ୍ରାଏ କରୁଛନ୍ତି, ଦେଖନ୍ତୁ ବିଜନେସ୍ରେ କିଛି ଆପଣ ଇନିସିଆଲି କିଛି ଅଳ୍ପ ଇନଭେଷ୍ଟ କରିକି ବିଜନେସ୍ କରିପାରିବେ ବର୍ତ୍ତମାନ ଆପଣଙ୍କର ସମୟ। 7th ହାଉସ୍ ଦେଖିବା ଆମେ, 7th ହାଉସ୍ର ଲର୍ଡ଼ର ପୋଜିସନ୍ ଦେଖିବା, ଶୁକ୍ର ବହୁତ ଭଲ କଣ୍ଡିସନ୍ ଅଛି, ଶୁକ୍ର ନବାଂଶରେ ମଧ୍ୟ ସିଂହ ରାଶିରେ ଅଛି। ବିଜନେସ୍ ଆପଣ କରନ୍ତୁ, କିଛି ଅଳ୍ପ ଇନଭେଷ୍ଟ କରି କରନ୍ତୁ, ବର୍ତ୍ତମାନ ଆପଣ ଜବ୍ରେ ହିଁ ରୁହନ୍ତୁ। 2021 ଜାନୁଆରୀ ପରେ ପରେ ବହୁତ ଭଲ ଅଛି, 2021 ଜୁଲାଇ ପରେ ପରେ ଆହୁରି ଭଲ ଆସିବ, ଜବ୍ରେ ପ୍ରପର୍ ପୋଜିସନ୍ ପ୍ରମୋସନ୍ ଆପଣଙ୍କୁ ମିଳିବ, ବହୁତ ଭଲ ଅଛି କ୍ୟାରିୟର୍ ଏବଂ ଜବ୍ ଲାଇଫ୍ ଆପଣଙ୍କର। ଆଉ ଜଣେ କଲର୍ ଯୋଡ଼ି ହୋଇଛନ୍ତି ଗଞ୍ଜାମରୁ, କାର୍ତ୍ତିକ ପାତ୍ର, ତାଙ୍କ କଲ୍ ନେଇଯିବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର ସାର୍, ମୁଁ କାର୍ତ୍ତିକ ପାତ୍ର କହୁଛି। ସାର୍ କୁହନ୍ତୁ, ଆପଣଙ୍କ ଡେଟ୍ ଅଫ୍ ବର୍ଥ କୁହନ୍ତୁ ସାର୍। 1996। ଆଜ୍ଞା, 1996, 10/12/1996। 10/12/96 ଟାଇମ୍ କୁହନ୍ତୁ। ପରେ ସନ୍ଧ୍ୟା ନା ସକାଳ? ନା ଆଜ୍ଞା, ସନ୍ଧ୍ୟା 6:00। 6:00 କେତେ କହିଲେ? ମନେ ନାହିଁ, କିନ୍ତୁ 6:00 ପରେ ପରେ ସନ୍ଧ୍ୟା। ପ୍ଲେସ୍ କୁହନ୍ତୁ ସାର୍। ଆଜ୍ଞା, ପ୍ଲେସ୍ କୁହନ୍ତୁ। ଜନ୍ମସ୍ଥାନ ପୁଲସରା। ଆଜ୍ଞା, ପ୍ରଶ୍ନ କୁହନ୍ତୁ ସାର୍। ସାର୍ ପ୍ରଶ୍ନ ହେଉଛି, ଏବେ କିଛି ଦିନ ହେଲା ମନ କିଛି ଭଲ ଲାଗୁନି, କୌଣସି ପଢାପଢି କରିବାକୁ ମଧ୍ୟ ମନ ଇଚ୍ଛୁକ ରହୁନି। ଆଜ୍ଞା, ଆଉ ମନ ସ୍ଥିର ରହୁନି, ଯେକୌଣସି କାମ କଲେ ବି ଯାହା ବି ପଢିଲେ ବି ମନ ସ୍ଥିର ରହୁନି, କିଛି ମନ ମଧ୍ୟ ରହୁନି, କ'ଣ ଅସୁବିଧା ହେଇଛି ଟିକେ ଜଣେଇବେ। ଠିକ୍ ଅଛି ଠିକ୍ ଅଛି ସାର୍, ଆପଣଙ୍କ ହରସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କର 7th ହାଉସ୍ର ପୋଜିସନ୍ ରଖୁଛି, ଗୋଟେ ବହୁତ ଭଲ ଯୋଗ, ବୃହସ୍ପତିର କଞ୍ଜକ୍ସନ୍ ଅଛି, ବୃହସ୍ପତି ବୁଧର କଞ୍ଜକ୍ସନ୍ ରହିଲେ ବହୁତ ଭଲ ଯୋଗ, ଗୋଟେ ପଢ଼ିବା ପାଇଁ ବହୁତ ଭଲ ଯୋଗ, କିଛି ନା କିଛି ଆପଣ ପଢ଼ିବା ପାଇଁ ସବୁବେଳେ ଇଣ୍ଟରେଷ୍ଟ ରଖିଥାନ୍ତି, ବୃହସ୍ପତିର ବୁଧର ଯୋଗ ଅଛି, ବହୁତ ଭଲ ଇଣ୍ଡିଭିଜୁଆଲ ମଧ୍ୟ। ଆପଣଙ୍କର ବିଛା ରାଶି, ଆପଣଙ୍କର ଚନ୍ଦ୍ର ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି 6th ହାଉସ୍ରେ, ଅମାବାସ୍ୟରେ ଆପଣ ଜନ୍ମ ହୋଇଛନ୍ତି, ମାନସିକ ଅସ୍ଥିରତା ଫ୍ରଷ୍ଟ୍ରେସନ୍, କିଛି ନା କିଛି ଜିନିଷ ଯେତେବେଳେ ଆପଣ ଟ୍ରାଏ କରୁଛନ୍ତି ସକ୍ସେସ୍ ପାଉନାହାନ୍ତି, ଆପଣଙ୍କୁ ଫ୍ରଷ୍ଟ୍ରେସନ୍ ଆସିବ, ଆପଣଙ୍କୁ ଷ୍ଟ୍ରେସ୍ ବି ନେଇଯିବେ ବହୁତ। ବର୍ତ୍ତମାନ ସମୟ ମଧ୍ୟ ସେ ଚାଲିଛି, ଶୁକ୍ରରେ ମଙ୍ଗଳ ଚାଲିଛି, ଆପଣଙ୍କର ମଙ୍ଗଳ ଆପଣଙ୍କର 3rd ହାଉସ୍ର ପୋଜିସନ୍ ରଖୁଛି, 6th ହାଉସ୍ର ଲର୍ଡ଼ ବହୁତ ଭଲ ଯୋଗ, କିନ୍ତୁ ଆପଣଙ୍କୁ ମାନସିକ ସ୍ଥିତି ଟିକେ ନେଗେଟିଭ୍ ରହୁଛି ବର୍ତ୍ତମାନ ସମୟ ଟିକେ। ଆପଣଙ୍କୁ 2020 ସେପ୍ଟେମ୍ବର ପରେ ପରେ, 13 ସେପ୍ଟେମ୍ବର 2020 ପରେ ପରେ ଟିକେ ଭଲ ଆସିବ ଆପଣଙ୍କୁ, ବହୁତ ଭଲ ରହିବ ଆପଣଙ୍କୁ, ଏତେ ଅସୁବିଧା ନାହିଁ। ଆପଣ ଗୋଟେ ମାନସିକ ଅସ୍ଥିରତା ରହୁଛି, ପ୍ରତ୍ୟେକ ସମୟରେ ଗୋଟେ ପ୍ରତିକାର କରନ୍ତୁ, ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପଲ୍ ପିନ୍ଧନ୍ତୁ, ଯେଉଁଟାକି ଆପଣଙ୍କୁ 6 କ୍ୟାରେଟ୍ର ମାନସିକ ସ୍ଥିତି ବହୁତ ଭଲ ରହିବ, ଆପଣଙ୍କୁ କ୍ୟାରିୟର୍ ବହୁତ ଭଲ ରହିବ। ଆଉ ଗୋଟେ ପ୍ରତିକାର ମଧ୍ୟ କରିପାରିବେ, ଆପଣ ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଯେଉଁଟାକି ଆପଣଙ୍କ ଏଜୁକେସନ୍ ପାଇଁ, ହେଲ୍ଥ ପାଇଁ ବହୁତ ଭଲ ରହିବ, ଜବ୍ ବହୁତ ଭଲ ଅଛି, କ୍ୟାରିୟର୍ ମଧ୍ୟ ବହୁତ ଭଲ ଅଛି। 2022 ସେପ୍ଟେମ୍ବର ପରେ ପରେ ଆହୁରି ବହୁତ ଭଲ ଆସିବ, ଜବ୍ ପାଇଁ କ୍ୟାରିୟର୍ ପାଇଁ ବହୁତ ଭଲ ଅଛି ଆପଣଙ୍କର ଫ୍ୟୁଚର୍। ଆଉ ଜଣେ କଲର୍ ଅଛନ୍ତି ଚଣ୍ଡିଖୋଲରୁ, ଗାୟତ୍ରୀ ମ୍ୟାଡ଼ାମ, ହ୍ୟାଲୋ। ଆଜ୍ଞା ସାର୍, ନମସ୍କାର। ନମସ୍କାର ମ୍ୟାଡ଼ାମ, କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ ସାର୍। ମ୍ୟାଡ଼ାମ, ଏପ୍ରିଲ 19, 2001। ଆଜ୍ଞା, ସକାଳ 5:58 ଜନ୍ମ ହେଇଛି। ଆଜ୍ଞା, ପ୍ଲେସ୍ କୁହନ୍ତୁ। ଜନ୍ମସ୍ଥାନ ବଡ଼ଚଣା। ଆଜ୍ଞା, ପ୍ରଶ୍ନ କୁହନ୍ତୁ। ସାର୍, ମୁଁ ଏବେ ଗ୍ରାଜୁଏସନ୍ କରୁଛି, ଲାଷ୍ଟ ଇୟର୍ ମୋର ଏବେ। ଆଜ୍ଞା, ଘରେ ଏବେ ଟିକେ ମାନେ ବାହାଘର ପାଇଁ ଟିକେ ଦେଖୁଛନ୍ତି। ଆଜ୍ଞା, ମୋର ଏବେ ଆଗକୁ କିଛି ଜବ୍ କରିପାରିବି କି କ'ଣ, ଆଗକୁ ମୋର ଭବିଷ୍ୟତଟା କେମିତି କ'ଣ ଅଛି, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି। ଠିକ୍ ଅଛି ଠିକ୍ ଅଛି ମ୍ୟାଡ଼ାମ, ଆପଣଙ୍କ ହରସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରସ୍କୋପ୍ରେ 9th ହାଉସ୍ରେ ପୋଜିସନ୍ ରଖୁଛି, ଧନୁରାଶିରେ କେତୁ ସହିତ ଯୁକ୍ତ ଅଛି, ବହୁତ ଭଲ ଯୋଗ, ଟିକେ ଏଗ୍ରେସିଭ୍ ଆସିଯାଉଛି ଆପଣଙ୍କ ନେଚର, ଆପଣଙ୍କର ବୁଧାଦିତ୍ୟ ଯୋଗ ଅଛି, ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ଅଛି, ଷ୍ଟେଟ୍ ଫରୱାର୍ଡ଼ ରହିବେ, ଭାରି ଟେକ୍ନିକାଲି ଷ୍ଟ୍ରଙ୍ଗ ରହିବେ। 2nd ହାଉସ୍ର ମଧ୍ୟ ଶନି ବୃହସ୍ପତିର କଞ୍ଜକ୍ସନ୍ ହେଉଛି, ଗୋଟେ ଧନ ଯୋଗ କ୍ରିଏଟ୍ ହେଉଛି ଆପଣଙ୍କର, ଯେତେବେଳେ 11th ହାଉସ୍ର ଲର୍ଡ଼ ଆପଣଙ୍କ ରାଶିଆଧିପତି 2nd ହାଉସ୍ରେ ପୋଜିସନ୍ ରହିବ, ବୃହସ୍ପତିର କଞ୍ଜକ୍ସନ୍ ରହିବ, ବହୁତ ଭଲ ଯୋଗ, ବହୁତ ଭଲ ଆପଣଙ୍କ ଫିନାନ୍ସିଆଲ କଣ୍ଡିସନ୍ ରହିବ, ଫ୍ୟୁଚର୍ ଆପଣ
ଆପଣଙ୍କର ସତବିଶ ନକ୍ଷତ୍ର କୁମ୍ଭ ରାଶି, ଆପଣଙ୍କର ଯେହେତୁ ସତବିଶ ନକ୍ଷତ୍ର ଲର୍ଡ଼ ଆପଣଙ୍କର ରାହୁ ଥାର୍ଡ଼ ହାଉସ୍ରେ ପୋଜିସନ୍ ରଖୁଛି, ମାନସିକ ଅସ୍ଥିରତା ଟ୍ରେସ୍ ଅଛି, ବହୁତ ଶୀଘ୍ର ଟ୍ରେସ୍ ନେଇଯାଉଛନ୍ତି ଆପଣ। ବର୍ତ୍ତମାନ ସମୟ କିନ୍ତୁ ବୃହସ୍ପତିରେ ଶୁକ୍ର ଚାଲିଛି, ନାଇନ୍ଥ ହାଉସ୍ରେ ଲର୍ଡ଼ ଚାଲିଛି, ସେଭେନ୍ଥ ହାଉସ୍ର ସମୟ ଚାଲିଛି, ବିବାହର ବହୁତ ଭଲ ସମୟ ଆପଣଙ୍କୁ 2021 ଜୁଲାଇ ପରେ ପରେ ଆସୁଛି, ବହୁତ ଭଲ ଅଛି, ମ୍ୟାରେଜ୍ କରିବେ ଆଗେ, ତାପରେ ଆପଣଙ୍କୁ ଜବ୍ ମଧ୍ୟ ବହୁତ ଭଲ ଅଛି, ଜବ୍ର ସମୟ 2022 ଏପ୍ରିଲ ପରେ ପରେ ଆସିବ, ଜବ୍ ବହୁତ ଭଲ ମିଳିବ ଆପଣଙ୍କୁ, କାହିଁକି ନା 10th ହାଉସ୍ର ଲର୍ଡ଼ ଶନି ଆପଣଙ୍କୁ ନବାଂଶରେ କୁମ୍ଭ ରାଶିରେ ଅଛି, ବହୁତ ଭଲ କଣ୍ଡିସନ୍ ଅଛି, ବୃହସ୍ପତିର କଞ୍ଜକ୍ସନ୍ ଅଛି, ବହୁତ ଭଲ ଫ୍ୟୁଚର୍, ବହୁତ ଭଲ ଆପଣଙ୍କୁ ମ୍ୟାରେଜ୍ ଲାଇଫ୍ ରହିବ। ଗୋଟେ ପ୍ରତିକାର କରିପାରିବେ ଆପଣ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର ଗୋଟେ ୟେଲୋ ସଫେର୍ ପିନ୍ଧନ୍ତୁ, ଯେଉଁଟାକି ହେଲ୍ଥ ପାଇଁ ବହୁତ ଭଲ ରହିବ, ଫ୍ୟୁଚର୍ ପାଇଁ, ଭାଗ୍ୟ ପାଇଁ ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର। ଯେମିତିକି ଆମେ ବିଚାର କରୁଥିଲେ ଆପଣଙ୍କୁ ଇଞ୍ଜିନିୟରିଂ ଏକ୍ଜାମ୍କୁ ନେଇକି, ଇଞ୍ଜିନିୟରିଂ ଏକ୍ଜାମ୍ରେ ସକ୍ସେସ୍ ପାଇବା ପାଇଁ ହେଲେ ଯେତେବେଳେ ଆପଣ ଟ୍ରାଏ କରୁଛନ୍ତି ସକ୍ସେସ୍ ପାଉନାହାନ୍ତି, ସେଥିପାଇଁ ଦେଖନ୍ତୁ ଇଞ୍ଜିନିୟରିଂ ପ୍ଲାନେଟ୍ ଯଦି ଆପଣଙ୍କର ହରୋସ୍କୋପ୍ରେ ଷ୍ଟ୍ରଙ୍ଗ୍ ନାହିଁ, ଯେମିତିକି ମଙ୍ଗଳ ଆପଣଙ୍କର ଇଞ୍ଜିନିୟରିଂ ପ୍ଲାନେଟ୍, ଯେତେବେଳେ ବକ୍ରି ଅଛି ତାପରେ ଆପଣଙ୍କର ଅସ୍ତ ଅଛି, ନେଗେଟିଭ୍ ଇନ୍ଫ୍ଲୁଏନ୍ସ ରହୁଛି, ମଙ୍ଗଳ ନୀଚ ଅଛି, ସେଠି ଆପଣଙ୍କୁ ଇଞ୍ଜିନିୟରିଂ ଏକ୍ଜାମ୍ ପାଇଁ ଟ୍ରାଏ କଲେ ଆପଣ ସକ୍ସେସ୍ ପାଇବା ପାଇଁ କଷ୍ଟ ହେବ। ଶନି ଯଦି ଜାତକରେ ଆପଣଙ୍କର ନୀଚ ଅଛି, 10th ହାଉସ୍ରେ ଆପଣଙ୍କୁ 10th ହାଉସ୍ ମଧ୍ୟ ନେଗେଟିଭ୍ ଅଛି, ଶନି ମଧ୍ୟ ଆପଣଙ୍କର ନେଗେଟିଭ୍ ଇନ୍ଫ୍ଲୁଏନ୍ସର ଅଛି, ଶନି ଯଦି ଆପଣଙ୍କର ବକ୍ରି ଅଛି ଅସ୍ତ ଅବସ୍ଥାରେ ଅଛି, ସେଠି ଆପଣଙ୍କୁ ଇଞ୍ଜିନିୟରିଂ ପାଇଁ ନେଗେଟିଭ୍ ରହିଥାଏ। ରାହୁ ମଧ୍ୟ ଆପଣଙ୍କର ଯଦି ନୀଚ ଅବସ୍ଥାରେ ଅଛି, ରାହୁ ଯଦି ଆପଣଙ୍କୁ ନେଗେଟିଭ୍ ଅଛି, ସେଥିପାଇଁ ମଧ୍ୟ ଆପଣଙ୍କୁ ଇଞ୍ଜିନିୟରିଂ ପାଇଁ ସକ୍ସେସ୍ ପାଇବା ପାଇଁ ଅସୁବିଧା ହୋଇଥାଏ। ଇଞ୍ଜିନିୟରିଂ ପାଇଁ ଯେତେବେଳେ ଆପଣ ଟ୍ରାଏ କରୁଛନ୍ତି ପ୍ରପର୍ ପୋଜିସନ୍ ପାଇଁ, ଦେଖନ୍ତୁ ସୂର୍ଯ୍ୟ ଆପଣଙ୍କୁ ବହୁତ ଭଲ ରହିବା ଦରକାର, ସୂର୍ଯ୍ୟ ଯଦି ବହୁତ ଭଲ ଅଛି, ପ୍ରପର୍ ପୋଜିସନ୍, ପ୍ରମୋସନ୍ ଆପଣଙ୍କୁ ମିଳିବ। ଶନି ଆପଣଙ୍କର ଜବ୍ର କାରକ, ଶନି ଯଦି ବହୁତ ଭଲ ଅଛି, ଜବ୍ରେ କ୍ୟାରିୟର୍ରେ ବହୁତ ଭଲ ରହିଥାଏ, କିଛି ନା କିଛି ସମସ୍ୟା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିନଥାଏ, ବହୁତ ଭଲ ରହିଥାଏ ଫ୍ୟୁଚର୍ ଆପଣଙ୍କ କ୍ୟାରିୟର୍। ଯେତେବେଳେ ଆପଣଙ୍କୁ ସ୍ପେଶିଆଲାଇଜେସନ୍ ଯାଉଛନ୍ତି ଇଞ୍ଜିନିୟରିଂ ପାଇଁ, ସେତେବେଳେ ଦେଖନ୍ତୁ ମେକାନିକାଲ୍ ଇଞ୍ଜିନିୟରିଂ ପାଇଁ ଆମେ ଜାଣିଲେ, ସଫ୍ଟୱେର୍ ଇଞ୍ଜିନିୟର ପାଇଁ ବିଶେଷ କରି ଦେଖିବା, ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ଯଦି ରହୁଛି ସଫ୍ଟୱେର୍ ଇଞ୍ଜିନିୟରିଂ ପାଇଁ ବହୁତ ଭଲ, ସୂର୍ଯ୍ୟ ବୁଧ ସହିତ ଶୁକ୍ରର କଣ୍ଡିସନ୍ ବହୁତ ଭଲ ରହିବା ଦରକାର, କେତୁର କଣ୍ଡିସନ୍ ବହୁତ ଭଲ ରହିବା ଦରକାର। ସୂର୍ଯ୍ୟ ବୁଧର ଯେତେବେଳେ କଞ୍ଜକ୍ସନ୍ ହେଉଛି ଜାତକରେ ଆପଣଙ୍କର 5th ହାଉସ୍ ଉପରେ, 6th ହାଉସ୍ ଉପରେ, 10th ହାଉସ୍ ଉପରେ, 9th ହାଉସ୍ ଉପରେ, ଲଗ୍ନ ଉପରେ ବହୁତ ଭଲ ଯୋଗ ସଫ୍ଟୱେର୍ ପାଇଁ। କେତୁର ଦେଖନ୍ତୁ ପୋଜିସନ୍ ଯଦି ଆପଣଙ୍କୁ ରହୁଛି 10th ହାଉସ୍ରେ, ଆପଣଙ୍କୁ 5th ହାଉସ୍ରେ ରହୁଛି, ଶୁକ୍ରର ମଧ୍ୟ ପୋଜିସନ୍ ରହୁଛି 5th ହାଉସ୍ରେ, 6th ହାଉସ୍ରେ ଏବଂ ଆପଣଙ୍କର 10th ହାଉସ୍ରେ, ତାହେଲେ ଆପଣଙ୍କୁ ସଫ୍ଟୱେର୍ ଇଞ୍ଜିନିୟରିଂ ପାଇଁ ବହୁତ ଭଲ ରହିଥାଏ। ସେମ୍ ଯୋଗକୁ ଆପଣ କନଫର୍ମ ପାଇଁ ଦେଖିପାରିବେ D9 ଚାର୍ଟରେ, D24 ଚାର୍ଟରେ ଦେଖିବେ। ଜବ୍ ପାଇଁ, କ୍ୟାରିୟର୍ ପାଇଁ ଆପଣ ସବୁବେଳେ ଦେଖନ୍ତୁ D10 ଚାର୍ଟ କେତେ ଷ୍ଟ୍ରଙ୍ଗ୍ ଅଛି, ଆପଣଙ୍କର D1 ଚାର୍ଟ ଯେମିତିକି ଲଗ୍ନ କୁଣ୍ଡଳୀର 10th ହାଉସ୍ର ଲର୍ଡ଼ D10 ଚାର୍ଟରେ କେତେ ଷ୍ଟ୍ରଙ୍ଗ୍ ଅଛି ତାକୁ ଦେଖନ୍ତୁ, କନଫର୍ମ ହୁଅନ୍ତୁ ଇଞ୍ଜିନିୟରିଂ ପାଇଁ କେତେ ଭଲ ଅଛି, ଜବ୍ ଆପଣଙ୍କର କ୍ୟାରିୟର୍, ସେ ଜିନିଷ ଆପଣ ଦେଖିଲେ କନଫର୍ମ ହୋଇପାରିବେ। ଆଉ ଜଣେ କଲର୍ ଯୋଡ଼ି ହୋଇଛନ୍ତି ସୁବର୍ଣ୍ଣପୁରରୁ, ରାମଚନ୍ଦ୍ର ବାବୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ନମସ୍କାର। ନମସ୍କାର ଆଜ୍ଞା, କୁହନ୍ତୁ ସାର୍, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ଆଜ୍ଞା, ଏଇ ଟାଇମ୍ ଟିକେ ମୋର ଟିକେ ବେଳା ଖରାପ, କାରଣ ଇଏ ଭଲ ଚାଲୁନାହିଁ, ଟିକେ ଅଶାନ୍ତି ଝଡ଼ ହଉଛି ଘରେ, ସବୁ ସମସ୍ୟା ଟିକେ ହଉଛି ଟିକେ। ଠିକ ଅଛି, ଠିକ ଅଛି ସାର୍, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ ତ ନାଇଁ ଜାଣି ଆଜ୍ଞା, ଡେଟ୍ ଅଫ୍ ବାର୍ଥ ଟା ହଉଛି 1993। ତାରିଖ କୁହନ୍ତୁ ସାର୍। ଠିକ ଅଛି, ଆମକୁ ତାରିଖ ଆଜ୍ଞା ଦରକାର, ଯେଉଁଟାକି ଆମକୁ ଦେଖିବା ପାଇଁ ଅସୁବିଧା ହୋଇଥାଏ। ଆପଣଙ୍କୁ ଯଦି ଆପଣଙ୍କର ଅଛି କନଫର୍ମ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ତାରିଖ ସହିତ, ମାସ ସହିତ ଆପଣଙ୍କର ମସିହା, ତାହେଲେ ଆପଣ ଆମକୁ କଲ୍ କରିପାରିବେ। ଧନ୍ୟବାଦ ଆପଣଙ୍କୁ। ଆମେ ଆଉ ଜଣେ କଲର୍ ଅଛନ୍ତି ରାଉରକେଲାର ସିଦ୍ଧାର୍ଥ ବାବୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା ଆଜ୍ଞା ସାର୍ ନମସ୍କାର। ହଁ ନମସ୍କାର, କୁହନ୍ତୁ ସାର୍। ନା ହେଲା ସିଦ୍ଧାର୍ଥ କୁମାର ବେହେରା। ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ ସାର୍। 26th July 1997। ଆଜ୍ଞା, ଟାଇମ୍ କୁହନ୍ତୁ। 5:50 PM। ପ୍ଲେସ୍ କୁହନ୍ତୁ ସାର୍। ରାଉରକେଲା। ପ୍ରଶ୍ନ କ'ଣ ରହିଛି ସାର୍, କୁହନ୍ତୁ। ଏକ୍ଜାମ୍ ବିଷୟରେ ସବୁବେଳେ ଟେନସନ୍ ରହୁଛି, ମାନେ ପଢିବାକୁ ଇଚ୍ଛା ହଉନି, ଆଉ ଫ୍ୟୁଚରରେ କ'ଣ ଜବ୍ ଅଛି ନା କ'ଣ ଅଛି ସେ ବିଷୟରେ ଜାଣିବା। କ'ଣ ଏକ୍ଜାମ୍ କରୁଛନ୍ତି ସାର୍ ଆପଣ? ଫାର୍ମାସି ପଢୁଥିବେ, ଏକ୍ଜାମ୍ ଅଛି ଆଗକୁ, ଏକ୍ଜାମ୍ ବିଷୟରେ ଜାଣିବା ଚାହୁଁଛି। ଆଚ୍ଛା ଆଚ୍ଛା ଆଚ୍ଛା, କେବେଠୁ ଟ୍ରାଏ କରୁଛନ୍ତି ସାର୍ ଆପଣ? ହେଲାଣି, ମାନେ ଯେତେ ଥର ଟ୍ରାଏ କରୁଛି, ମାନେ ବର୍ଷ ହେଲାଣି, ଖାଲି ଏପଟ ସେପଟ ହଉଛି।
ଠିକ ଅଛି ଠିକ ଅଛି ଠିକ ଅଛି ଆଜ୍ଞା, ଆପଣଙ୍କ ହରସ୍କୋପ ଦେଖିବା ଆପଣଙ୍କର ଲଗ୍ନ ଆଜ୍ଞା ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ସେକେଣ୍ଡ ହାଉସରେ ପୋଜିସନ ରଖୁଛି, ବକ୍ରି ଅବସ୍ଥାରେ ଅଛି, ଜବ୍ ପାଇଁ ଦେଖିବା ଆପଣଙ୍କର ଟେନ୍ଥ ହାଉସର ଲର୍ଡ଼ ମଧ୍ୟ ବୁଧ ଆପଣଙ୍କର ଭାଗ୍ୟସ୍ଥାନ ଅଛି, ବହୁତ ଭଲ ଯୋଗୁଁ ଆପଣଙ୍କୁ ଜବ୍ ଅଛି, ଟେନ୍ଥ ହାଉସର ମଧ୍ୟ ମଙ୍ଗଳର ପୋଜିସନ ଅଛି, ବହୁତ ଭଲ ଯୋଗୁଁ ଆପଣଙ୍କର ମେଷ ରାଶି, ଆପଣଙ୍କର ଅଶ୍ୱିନ ନକ୍ଷତ୍ର ମେଷ ରାଶି 1/1 ଆପଣଙ୍କର, ଆପଣଙ୍କର ଚନ୍ଦ୍ରର ପୋଜିସନ 5th ହାଉସରେ ରହୁଛି, ବହୁତ ଭଲ ଯୋଗ, ବର୍ତ୍ତମାନ ସମୟ ଟିକେ ଶୁକ୍ରର କେତୁରେ ରାହୁ ଚାଲିଛି, ଯାହା ବି ପଢ଼ିବେ କନସେନଟ୍ରେସନ ଅଭାବ ରହୁଛି, ବହୁତ ସମୟ ଆପଣ କନସେନଟ୍ରେସନ ରଖିପାରିବେ ନାହିଁ ପଢ଼ାରେ ଷ୍ଟଡ଼ିରେ, ବର୍ତ୍ତମାନ ସମୟ ଆପଣଙ୍କୁ 2021 ମାର୍ଚ୍ଚ ପରେ ପରେ ବହୁତ ଭଲ ସମୟ ଆସିବ, ଭାଗ୍ୟାଧିପତିର ଦଶା ଆସିବ, ସୂର୍ଯ୍ୟ ଆପଣଙ୍କର ଭାଗ୍ୟାଧିପତି ନବାଂଶରେ ଆପଣଙ୍କର କନ୍ୟା ରାଶିରେ ପୋଜିସନ ରଖୁଛି, ଆପଣଙ୍କୁ ବହୁତ ଭଲ ଜବ୍ ଅଛି, ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ପାନ୍ନା ପିନ୍ଧନ୍ତୁ, ଯେଉଁଟାକି ପଢ଼ିବା ପାଇଁ ବହୁତ ଭଲ ରହିବ, ଫ୍ୟୁଚର ପାଇଁ ବହୁତ ଭଲ ରହିବ, ଗଣେଶଙ୍କ ବୀଜମନ୍ତ୍ର ମନ୍ତ୍ର ମଧ୍ୟ ଆପଣ ଜପ କରନ୍ତୁ, ଓଂ ବକ୍ରତୁଣ୍ଡାୟ ହୁଁ ଫଟ୍ ନମଃ ଆପଣ ଜପ କରିପାରିବେ, ଟିକେ ବର୍ତ୍ତମାନ ବ୍ଲାକ୍ କଲର୍କୁ ଏଭଏଡ଼୍ କରନ୍ତୁ, ରେଡ଼୍ କଲର୍ ଆପଣଙ୍କ ପାଇଁ ବହୁତ ଭଲ କଲର୍, ଗ୍ରୀନ୍ କଲର୍ ମଧ୍ୟ ବହୁତ ଭଲ ରହିବ, ଫ୍ୟୁଚର ବହୁତ ଭଲ ଅଛି ଆପଣଙ୍କର, କ୍ୟାରିୟର ବହୁତ ଭଲ ଅଛି ଆପଣଙ୍କର। ଆଜ୍ଞା ହ୍ୟାଲୋ, ଆଉ ଜଣେ କଲର୍ ଅଛନ୍ତି ଭୁବନେଶ୍ୱର ତପସ୍ୱିନୀ ମ୍ୟାଡ଼ାମ, ତାଙ୍କ କଲ୍ ନେଇଯିବା। ହ୍ୟାଲୋ, ହଁ ହ୍ୟାଲୋ, ନମସ୍କାର। ନମସ୍କାର ମ୍ୟାଡ଼ାମ, କୁହନ୍ତୁ। ମୋର ଡେଟ୍ ଅଫ୍ ବାର୍ଥ 2 ଜୁଲାଇ 1992। ଆଜ୍ଞା, 2 ଜୁଲାଇ 1992। ଆଜ୍ଞା ଆଜ୍ଞା, ଆକ୍ଚୁଆଲି ମୋର ମ୍ୟାରେଜ୍ ଆଉ ଟ୍ରାନ୍ସଫର୍ ବିଷୟରେ ଟିକେ ପଚାରିବାକୁ ଚାହୁଁଛି, କେବେ କ'ଣ ଟ୍ରାନ୍ସଫର୍ ହବ। ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ସମୟ କୁହନ୍ତୁ। ସମୟ 11:30। ଆଜ୍ଞା, ପ୍ଲେସ୍ କୁହନ୍ତୁ ମ୍ୟାଡ଼ାମ। ପ୍ଲେସ୍ କଟକ। ଆଜ୍ଞା, ପ୍ରଶ୍ନ କହିଲେ? ପ୍ରଶ୍ନ ମ୍ୟାରେଜ୍ ଆଉ ମୋ ଟ୍ରାନ୍ସଫର୍ ବିଷୟରେ ପଚାରିବାକୁ ଚାହୁଁଛି। ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି ମ୍ୟାଡ଼ାମ, ଆପଣଙ୍କ ହରସ୍କୋପ ଦେଖିବା, ଆପଣଙ୍କର ଲଗ୍ନ ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କର 5th ହାଉସରେ ପୋଜିସନ ରଖୁଛି, ଆପଣଙ୍କର ଜବ୍ ହାଉସକୁ ପୂର୍ଣ୍ଣ ଦୃଷ୍ଟି, ଜବ୍ ହାଉସର ଲର୍ଡ଼, 10th ହାଉସର ଲର୍ଡ଼ ଆପଣଙ୍କର ବୃହସ୍ପତି, 6th ହାଉସରେ ପୋଜିସନ ରଖୁଛି, 10th ହାଉସ ବହୁତ ଷ୍ଟ୍ରଙ୍ଗ ଅଛି, ଜବ୍ ଆପଣଙ୍କୁ ବହୁତ ଭଲ ଅଛି, ଆପଣଙ୍କୁ 2020 ଡିସେମ୍ବର ପରେ ପରେ ବହୁତ ଭଲ ଆସିବ, ଟ୍ରାନ୍ସଫର୍ ପାଇଁ ଦେଖିବେ ଆପଣଙ୍କୁ 2021 ମେ ପରେ ପରେ ବହୁତ ଭଲ ଅଛି, ବହୁତ ଭଲ ରହିବ ଆପଣଙ୍କୁ, ଫ୍ୟୁଚର ବହୁତ ଭଲ ରହିବ ଆପଣଙ୍କ କ୍ୟାରିୟର, ମ୍ୟାରେଜ୍ ମଧ୍ୟ, ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ ଆପଣଙ୍କୁ, 7th ହାଉସରେ ଲର୍ଡ଼ ବୁଧ, 5th ହାଉସରେ ପୋଜିସନ ରଖୁଛି, ଚନ୍ଦ୍ରର କଞ୍ଜକ୍ସନ୍ ଅଛି, ବହୁତ ଭଲ ମ୍ୟାରେଜ୍ ପାର୍ଟନର ଆପଣଙ୍କୁ ମିଳିବେ, ବହୁତ ଭଲ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ରହିବ, ଗୋଟେ ପ୍ରତିକାର ଆପଣ କରିପାରିବେ, ଆପଣ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର ଗୋଟେ ୟେଲୋ ସାଫେର ପିନ୍ଧନ୍ତୁ, ଯେଉଁଟାକି ଆପଣଙ୍କ ହେଲ୍ଥ ପାଇଁ, ଜବ୍ ପାଇଁ ଏବଂ ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ଭଲ ରହିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ଏବଂ କ୍ୟାରିୟର ଆପଣଙ୍କର। ଆଉ ଜଣେ କଲର୍ ଅଛନ୍ତି ଯାଜପୁରରୁ, ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ, ତାଙ୍କ କଲ୍ ନେଇଯିବା। ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର। ନମସ୍କାର ମ୍ୟାଡ଼ାମ, କୁହନ୍ତୁ। ଆଜ୍ଞା, ମୁଁ ମୋ ଭାଇଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି। ଆଜ୍ଞା, ଭାଇଙ୍କ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ ମ୍ୟାଡ଼ାମ। ହଉଛି ଜୁଲାଇ 14, 2000। ଆଜ୍ଞା, ଶୁକ୍ରବାର ଜନ୍ମ ହୋଇଛନ୍ତି, 5:35 2000 ତ? ଆଜ୍ଞା ଆଜ୍ଞା, ସନ୍ଧ୍ୟା 5:00 କେତେ କହିଲେ? 35। ପ୍ଲେସ୍ କୁହନ୍ତୁ, ଜନ୍ମସ୍ଥାନ? ଜନ୍ମସ୍ଥାନ ଘରେ। ହଁ, ପ୍ଲେସ୍ କୁହନ୍ତୁ, ସ୍ଥାନ କୁହନ୍ତୁ, କୋଉ ଜାଗା ଜନ୍ମ ହୋଇଛନ୍ତି? ଘରେ ଜନ୍ମ ହୋଇଛନ୍ତି। ଆଜ୍ଞା, ଘରଟା କୋଉଠି ଆଜ୍ଞା କୁହନ୍ତୁ? ରମ୍ପେଇ, ଯାଜପୁରର। ଠିକ୍ ଅଛି ମ୍ୟାଡ଼ାମ, ପ୍ରଶ୍ନ କୁହନ୍ତୁ ମ୍ୟାଡ଼ାମ। ଆଜ୍ଞା, ସେ ଏବେ ଇଞ୍ଜିନିୟରିଂ ସେକେଣ୍ଡ ଇୟର କରୁଛନ୍ତି। ଆଜ୍ଞା, ସେ ତାଙ୍କର ଆଗକୁ କେମିତି କ'ଣ ଭବିଷ୍ୟତ ରହିବ, ସେ କେମିତି କୋଉ ଲାଇନକୁ ଗଲେ ତାଙ୍କର ଭଲ ହବ, ସେ ବିଷୟରେ ଜାଣିବା ପାଇଁ ଚାହୁଁଛି, ଆଉ ତାଙ୍କ ମ୍ୟାରେଜ୍ ବିଷୟରେ କେମିତି କ'ଣ ରହିବ। ଠିକ୍ ଅଛି ମ୍ୟାଡ଼ାମ, ହରସ୍କୋପ ଦେଖିବା, ଆପଣ ଭାଇଙ୍କ ବିଷୟରେ ବହୁତ ଚିନ୍ତିତ ଅଛନ୍ତି। ହରସ୍କୋପ ଦେଖିବା, ଲଗ୍ନ ଆପଣଙ୍କ ରାଶି ଧନୁ ଲଗ୍ନ, ଧନୁ ରାଶି ଲଗ୍ନାଧିପତି ବୃହସ୍ପତି ଆପଣଙ୍କୁ 6th ହାଉସରେ ପୋଜିସନ ରଖୁଛି, ବହୁତ ଭଲ ଯୋଗ ଜବ୍ ପାଇଁ, କ୍ୟାରିୟର ପାଇଁ। ଆପଣଙ୍କ ହରସ୍କୋପରେ ମଧ୍ୟ ସୂର୍ଯ୍ୟ ବୁଧ ମଙ୍ଗଳର କଞ୍ଜକ୍ସନ୍ ଅଛି, ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ରହିବେ, ସଫ୍ଟୱେୟାର ସେକ୍ଟର ପାଇଁ ବହୁତ ଭଲ ଅଛି, ସୂର୍ଯ୍ୟ ବୁଧ ଏବଂ ମଙ୍ଗଳର କଞ୍ଜକ୍ସନ୍ ଅଛି, ଯେଉଁଟାକି ସଫ୍ଟୱେୟାର ପାଇଁ ବହୁତ ଭଲ ଇନ୍ଫ୍ଲୁଏନ୍ସ ରଖେ। ବର୍ତ୍ତମାନ ସମୟ ମଧ୍ୟ ଶୁକ୍ର ଦଶାରେ, ବୁଧ ଅନ୍ତର୍ଦଶାରେ, ବୁଧ ପ୍ରତ୍ୟନ୍ତର ଚାଲିଛି, ବହୁତ ଭଲ ସମୟ ବର୍ତ୍ତମାନ, ଆଗକୁ ମଧ୍ୟ ବହୁତ ଭଲ ସମୟ ଆସିବ, 2023 ଡିସେମ୍ବର 2020 ପରେ ପରେ ଆପଣଙ୍କର ଶୁକ୍ର ଦଶାରେ, ବୁଧ ଅନ୍ତର୍ଦଶାରେ, ଶୁକ୍ର ପ୍ରତ୍ୟନ୍ତର ଦଶା ଆସିବ, ବହୁତ ଭଲ ଜବ୍ ମିଳିବ, ବହୁତ ଭଲ କ୍ୟାରିୟର ଅଛି, ଟିକେ କନସେନଟ୍ରେସନ ଅଭାବ ରହୁଛି, କାହିଁକି ନା ଆପଣଙ୍କର ବୁଧ ଅସ୍ତ ଅଛି, ଯେହେତୁ 7th ହାଉସରେ ପୋଜିସନ ରଖୁଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ ଅଛି, ସେଥିପାଇଁ ଅସ୍ତ ହେଉଛି, ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ପାନ୍ନା ପିନ୍ଧନ୍ତୁ, ଯେଉଁଟାକି ପଢ଼ିବା ପାଇଁ, ଫ୍ୟୁଚର ପାଇଁ ଆପଣଙ୍କ କ୍ୟାରିୟର ପାଇଁ ବହୁତ ଭଲ ରହିବ। ମ୍ୟାରେଜ୍ ମଧ୍ୟ ଆପଣଙ୍କୁ 2023 ପରେ ପରେ ଅଛି, ବହୁତ ଭଲ ଅଛି ମ୍ୟାରେଜ୍ ଲାଇଫ୍, ବହୁତ ଭଲ ଅଛି ଆପଣଙ୍କର କ୍ୟାରିୟର ଏବଂ ଆପଣଙ୍କର ଫ୍ୟୁଚର। ଆଜ୍ଞା, ଆଉ ଜଣେ କଲର୍ ଅଛନ୍ତି ଘନଶ୍ୟାମ ବାବୁ, କେଉଁଝରରୁ ତାଙ୍କ କଲ୍ ନେଇଯିବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର ଆଜ୍ଞା ସାର୍, ମୁଁ ମୋର ରାଶି ସେଟା ଜାଣିବାକୁ ଚାହୁଁଥିଲି। ତ ସାର୍ କୁହନ୍ତୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ କୁହନ୍ତୁ ସାର୍।
5/5/1984 ଆଜ୍ଞା ଆଜ୍ଞା ଟାଇମ୍ କୁହନ୍ତୁ ଶନିବାର ଦିନ ଆଜ୍ଞା ଟାଇମ୍ କୁହନ୍ତୁ ଜନ୍ମ ସମୟ 5:02 ଆଜ୍ଞା ସକାଳ ପ୍ଲେସ୍ ସାର୍ ସ୍ଥାନ ଆଜ୍ଞା ସ୍ଥାନ କୁହନ୍ତୁ ଜନ୍ମ ସ୍ଥାନ କେନ୍ଦୁଝର ମେଡ଼ିକାଲ କେନ୍ଦୁଝର ଆଜ୍ଞା ସାର୍ ପ୍ରଶ୍ନ କୁହନ୍ତୁ ସାର୍ ସାର୍ ମୁଁ ତ ବହୁତ ଆର୍ଥିକ ସହାୟତାରେ ବି ଖରାପ ଗତି କରୁଛି ତାପରେ ମୁଁ ଯୋଉ ଜବ୍ କରୁଥିଲି ଜବ୍ରୁ ବି ମୁଁ ମାନେ ସସ୍ପେଣ୍ଡ ଟାଇପ୍ର ହେଇଛି ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି କେବେ କ'ଣ କିଛି ହେଇପାରିବ ସେ ତ ଜାଣିବାକୁ ଚାହୁଁଥିଲି ଠିକ୍ ଅଛି ସାର୍ ଆପଣଙ୍କ ହରୋସ୍କୋପ୍ ଦେଖିବା ସାର୍ ଆପଣଙ୍କର ଲଗ୍ନ ଆଜ୍ଞା ମେଷ ଲଗ୍ନ ଲଗ୍ନାଧିପତି ମଙ୍ଗଳ ଆପଣଙ୍କର ବକ୍ରି ଅବସ୍ଥାରେ ଅଛି ଆପଣଙ୍କର 10th ହାଉସ୍ର ଲର୍ଡ଼ ମଧ୍ୟ ଶନି ବକ୍ରି ଅବସ୍ଥାରେ ଅଛି ଶନି ମଙ୍ଗଳ ଆପଣଙ୍କର ବକ୍ରି ଅବସ୍ଥାରେ ଅଛି 7th ହାଉସ୍ରେ ଯେଉଁଟାକି ଆପଣଙ୍କ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି ଆପଣଙ୍କ 10th ହାଉସ୍ର ଲର୍ଡ଼ ଯେତେବେଳେ ବକ୍ରି ଅଛି ଯେତେବେଳେ ଆପଣଙ୍କର ସୂର୍ଯ୍ୟର ଦୃଷ୍ଟିର ଅଛି ସେଥିପାଇଁ ଆପଣଙ୍କୁ ବହୁତ ଭଲ ନେଗେଟିଭ୍ ବହୁତ ଅଧିକ ନେଗେଟିଭ୍ ରହୁଛି ଲଗ୍ନରେ ଆପଣଙ୍କର ସୂର୍ଯ୍ୟ ଶୁକ୍ର ବୁଧର କଞ୍ଜକ୍ସନ୍ ହେଉଛି ବହୁତ ଭଲ ଯୋଗ ବହୁତ ଭଲ ଇଣ୍ଡିଭିଜୁଆଲ୍ ଆପଣଙ୍କର ରାଶି ମିଥୁନ ରାଶି ଆପଣଙ୍କର 3rd ହାଉସ୍ ଆପଣଙ୍କର 6th ହାଉସ୍ର ଲର୍ଡ଼ ବୁଧ ଆପଣଙ୍କ ଲଗ୍ନର ପୋଜିସନ୍ ରଖୁଛି ଷ୍ଟ୍ରଗଲ୍ ବହୁତ କରୁଛନ୍ତି ବର୍ତ୍ତମାନ ସମୟ କିନ୍ତୁ 2021 ଜୁନ୍ ପରେ ବହୁତ ଭଲ ସମୟ ଆସିବ ଆପଣଙ୍କର ବୁଧର ସମୟ ଚାଲିବ ଆପଣଙ୍କ ରାଶିଅଧିପତିର ଦଶା ଆସିବ ଯେତେବେଳେ ଆପଣଙ୍କ 2022-2021ରୁ ଆପଣଙ୍କୁ ଜୁନ୍ ମାସରୁ ଆପଣଙ୍କୁ ବହୁତ ଭଲ ଆସିବ ଆପଣଙ୍କ ଜବ୍ ପାଇଁ ବହୁତ ଭଲ ଅଛି କ୍ୟାରିୟର୍ ପାଇଁ ବହୁତ ଭଲ ଅଛି ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛନ୍ତି ଗୋଟେ ପ୍ରତିକାର ଆପଣ କରିପାରିବେ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ଗୋଟେ ବଲ୍ ପିନ୍ଧନ୍ତୁ ଯେଉଁଟାକି ଆପଣଙ୍କ କନ୍ସେଣ୍ଟ୍ରେସନ୍ ପାଇଁ ବହୁତ ଭଲ ରହିବ କାହିଁକିନା ଚନ୍ଦ୍ର ବହୁତ ଦୁର୍ବଳ ଅଛି ସେଥିପାଇଁ ଆପଣଙ୍କୁ ମାନସିକ ଅସ୍ଥିରତା ବଢ଼ିଯାଉଛି ଷ୍ଟ୍ରେସ୍ ବଢ଼ିଯାଉଛି ବହୁତ ସମସ୍ୟା ଆପଣଙ୍କୁ ଆସୁଛି ସମସ୍ୟା ଭିତରେ ଟାଣି ହେଇକି ଯାଉଛନ୍ତି କିଛି ନା କିଛି ଆପଣଙ୍କୁ ଅସୁବିଧା ରହୁଛି ଲାଇଫ୍ରେ ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରିପାରିବେ ପ୍ରତ୍ୟେକ ଶନିବାର ଦିନ 27 ଦୁବ ମଧ୍ୟ ଆପଣଙ୍କୁ ଶିବଲିଙ୍ଗର ଚଢ଼ାନ୍ତୁ ଆପଣଙ୍କ ନାଁ ଗୋତ୍ରରେ କଞ୍ଚା କ୍ଷୀର ଚଢ଼ାନ୍ତୁ ତା ସହିତ ଦୁବ ଚଢ଼ାନ୍ତୁ ବହୁତ ଭଲ ରହିବ ଫ୍ୟୁଚର୍ ଆପଣଙ୍କ କ୍ୟାରିୟର୍ ଆଜ୍ଞା ଯେମିତିକି ଆମେ ଆଜି ବିଚାର କରୁଥିଲେ ଆପଣଙ୍କର ଇଞ୍ଜିନିୟରିଂ ଏକ୍ଜାମ୍ ବିଷୟରେ ଇଞ୍ଜିନିୟରିଂ ଏକ୍ଜାମ୍କୁ ଆପଣଙ୍କୁ କ୍ରାକ୍ କରିବା ପାଇଁ କେମିତି ଯୋଗ ରହିବା ଦରକାର ସବୁ ଜିନିଷ ଆମେ ଦେଖିଲେ ଯେମିତିକି ମଙ୍ଗଳର ପୋଜିସନ୍ ଶନିର ପୋଜିସନ୍ ରାହୁର କେତୁର ପୋଜିସନ୍ ଦେଖିଲେ 5th ହାଉସ୍ର ପୋଜିସନ୍ ଦେଖିଲେ 9th ହାଉସ୍ର ପୋଜିସନ୍ ଦେଖିଲେ 10th ହାଉସ୍ର ଦେଖିଲେ ସେମ୍ ଜିନିଷ D9 ଚାର୍ଟରେ ଦେଖିଲେ D10 ଚାର୍ଟରେ ଦେଖିଲେ ସ୍ପେଶିଆଲାଇଜେସନ୍ ମଧ୍ୟ ଦେଖିଲେ ଆପଣଙ୍କର ମେକାନିକାଲ୍ ଇଞ୍ଜିନିୟର ସଫ୍ଟୱେୟାର୍ ଇଞ୍ଜିନିୟରିଂ ପାଇଁ ଦେଖିଲେ ଆଜି ସମୟ ହୋଇଯାଇଛି ଆସନ୍ତାକାଲି ପୁଣି ଏକ ବିଷୟବସ୍ତୁ ଉପରେ ଚର୍ଚ୍ଚା କରିବା ରହୁଛି ନମସ୍କାର।